ଉପନ୍ୟାସଟିର ନାମ ଅସନ୍ତୁଷ୍ଟ ଏକ ମଣିଷ, ଲେଖକ ଜଗଦୀଶ ମହାନ୍ତି। ଉପନ୍ୟାସଟିକୁ ଆରମ୍ଭ କରିବା ପୂର୍ବରୁ ଲେଖକଙ୍କ ବିଷୟରେ କିଛି ବିବରଣୀ। ଜଗଦୀଶ ମହାନ୍ତି ଓଡ଼ିଆ ସାହିତ୍ୟରେ ଏକ ପ୍ରମୁଖ ଆଧୁନିକ କଥା ସାହିତ୍ୟକାର। ସେ 1951 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖନୀରେ ଆଧୁନିକ ମାନବ ଜୀବନର ସଂଘର୍ଷ, ଅସନ୍ତୋଷ, ଏକାକୀପଣ ଓ ସାମାଜିକ ଅସମତାର ସଠିକ୍ ପ୍ରତିଫଳନ ଦେଖାଯାଏ। ଜଗଦୀଶ ମହାନ୍ତିଙ୍କର କାହାଣୀ ଓ ଉପନ୍ୟାସ ଗୁଡ଼ିକ ସାଧାରଣ ମଣିଷଙ୍କ ଜୀବନକୁ କେନ୍ଦ୍ର କରି ରଚିତ। ସେ ମାନବ ମନର ଅନ୍ତର୍ଦ୍ୱନ୍ଦ୍ୱ, ଅସନ୍ତୁଷ୍ଟି ଓ ଆଶା ନିରାଶାକୁ ଗଭୀର ମନୋବୈଜ୍ଞାନିକ ଦୃଷ୍ଟିରେ ଉପସ୍ଥାପନ କରିଛନ୍ତି। ତାଙ୍କ ରଚନାରେ ଶ୍ରମିକ, ମଧ୍ୟବର୍ଗୀୟ ମଣିଷ ଓ ପ୍ରାନ୍ତିକ ସମାଜର କଥା ଗୁରୁତ୍ୱ ପାଇଛି। ତାଙ୍କ ପ୍ରସିଦ୍ଧ କୃତିମାନଙ୍କ ମଧ୍ୟରେ ନିଜ ନିଜ ପାଣିପଥ, କନିଷ୍କ ଉତ୍ତରାଧିକାର ଓ ଅସନ୍ତୁଷ୍ଟ ଏକ ମଣିଷ ଆଦି ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କର କେତେକ ଇଂରାଜୀ ଓ ଅନ୍ୟ ଭାରତୀୟ ଭାଷାରେ ଅନୁବାଦିତ ହୋଇ ସାରା ଭାରତରେ ପରିଚିତି ଲାଭ କରିଛି। ଜଗଦୀଶ ମହାନ୍ତି ତାଙ୍କ ସାହିତ୍ୟିକ ଅବଦାନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସହ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ। ତେବେ ଉପନ୍ୟାସଟିର ନାମ ଅସନ୍ତୁଷ୍ଟ ଏକ ମଣିଷ। ଅସନ୍ତୁଷ୍ଟ ଏକ ମଣିଷ ଉପନ୍ୟାସଟି ଏମିତି ଏକ ମଣିଷର କାହାଣୀ, ଯିଏ ସମାଜରେ ବଞ୍ଚୁଛି, କାମ କରୁଛି, କଥା କହୁଛି, କିନ୍ତୁ ମନର ଗଭୀର କୋଣ ଅନୁକୋଣରେ ସେ ଖୁବ୍ ଅସନ୍ତୁଷ୍ଟ। ସେ ମଣିଷ ଗୋଟିଏ ବିଶେଷ ନାମରେ ନୁହେଁ, ବରଂ ଆଧୁନିକ ଜୀବନର ଏକ ପ୍ରତୀକ। ଏହି କାହାଣୀରେ ଜଗଦୀଶ ମହାନ୍ତି ଗୋଟିଏ ମଧ୍ୟବର୍ଗୀୟ ମଣିଷର ଜୀବନ ମାଧ୍ୟମରେ ସମ୍ପୂର୍ଣ୍ଣ ସମାଜକୁ ଆଇନା ଦେଖାଇଛନ୍ତି। ଉପନ୍ୟାସର କେନ୍ଦ୍ରୀୟ ଚରିତ୍ର ଜଣେ ଶିକ୍ଷିତ, ଚାକିରି କରୁଥିବା ମଣିଷ। ବାହାରୁ ଦେଖିଲେ ସେ ସଫଳ। ତାଙ୍କର ଚାକିରି ଅଛି, ପରିବାର ମଧ୍ୟ ଅଛି, ସମାଜରେ ଏକ ସ୍ଥାନ ମଧ୍ୟ ଅଛି। କିନ୍ତୁ ମନର ଭିତରେ ସେ ସଦା ଅଶାନ୍ତ। ଚାକିରି ତାଙ୍କୁ ସନ୍ତୋଷ ଦେଉନାହିଁ, ପାରିବାରିକ ସମ୍ପର୍କ ତାଙ୍କୁ ଶାନ୍ତି ମଧ୍ୟ ଦେଉନାହିଁ ଏବଂ ସାମାଜିକ ମୂଲ୍ୟବୋଧ ତାଙ୍କୁ ଅର୍ଥହୀନ ଭଳି ଲାଗେ। ତାଙ୍କ ଦୈନନ୍ଦିନ ଜୀବନର ଏକ ଯନ୍ତ୍ରଣାମୟ ରୁଟିନ୍ ହୋଇସାରିଛି। ସକାଳେ ଅଫିସ, ସନ୍ଧ୍ୟାରେ ଘର, କିନ୍ତୁ କୌଣସି ସ୍ଥାନରେ ମନ ଲାଗୁନାହିଁ। ସେ ନିଜ କାମକୁ ଘୃଣା କରୁନାହିଁ, କିନ୍ତୁ ସେଥିରେ ଅର୍ଥ ମଧ୍ୟ ମିଳୁନାହିଁ। ଏହି ଅର୍ଥହୀନତା ତାଙ୍କୁ ଧୀରେ ଧୀରେ ମାନସିକ ସ୍ତରରେ ଏକାକୀ କରିଦେଉଛି। ଉପନ୍ୟାସରେ ତାଙ୍କ ପରିବାରର ଚରିତ୍ରମାନେ, ପତ୍ନୀ, ସନ୍ତାନ, ଆତ୍ମୀୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ପତ୍ନୀ ଗୃହସ୍ଥ ଜୀବନର ସାଧାରଣ ଆଶା ନେଇ ବଞ୍ଚୁଛନ୍ତି, କିନ୍ତୁ ସ୍ୱାମୀଙ୍କର ମାନସିକ ଅସନ୍ତୁଷ୍ଟିକୁ ସଠିକ୍ ଭାବରେ ବୁଝିବାକୁ ଅସମର୍ଥ। ଏହି ଅବୁଝାପଣ ତାଙ୍କ ଦାମ୍ପତ୍ୟ ଜୀବନକୁ ନୀରବ ଓ ଦୂରତାରେ ପରିଣତ କରେ। ସନ୍ତାନମାନେ ମଧ୍ୟ ନିଜ ଜଗତରେ ବ୍ୟସ୍ତ, ବାପାଙ୍କର ମନର ଭାରକୁ ଅନୁଭବ କରିପାରୁନାହାନ୍ତି। ଉପନ୍ୟାସର ଗତି ଧୀର କିନ୍ତୁ ଗଭୀର। ଏଠାରେ ବଡ଼ ଘଟଣା ନାହିଁ, କିନ୍ତୁ ଛୋଟ ଛୋଟ ଅନୁଭୂତି, ଅଫିସର ରାଜନୀତି, ସହକର୍ମୀମାନଙ୍କ ସହ ଆଡ଼ମ୍ବର, ସମାଜର ଭଣ୍ଡନୀତି ସବୁ ମିଶି ମୁଖ୍ୟ ଚରିତ୍ରଙ୍କ ମନକୁ ଆହୁରି ଭାଙ୍ଗି ଦେଉଛି। ସେ ବୁଝିପାରୁନାହାନ୍ତି ଯେ ଏହି ସମାଜରେ ସତ୍ୟ ଓ ସରଳତା ପାଇଁ ସ୍ଥାନ ଅତ୍ୟନ୍ତ କମ୍। କାହାଣୀର ଶେଷ ଭାଗରେ ମଧ୍ୟ କୌଣସି ନାଟକୀୟ ସମାଧାନ ନାହିଁ। ମୁଖ୍ୟ ଚରିତ୍ର କୌଣସି ବିପ୍ଳବ କରୁନାହିଁ, ଘର ଛାଡ଼ି ଯାଉନାହିଁ କିମ୍ବା ଜୀବନକୁ ପୂର୍ଣ୍ଣ ଭାବରେ ବଦଳାଇ ଦେଇ ମଧ୍ୟ ପାରୁନାହିଁ। ସେ କେବଳ ନିଜର ଅସନ୍ତୁଷ୍ଟି ସହିତ ବଞ୍ଚିବାକୁ ବାଧ୍ୟ। ଏହି ଅନିର୍ଣ୍ଣାୟକ ଶେଷ ହିଁ ଉପନ୍ୟାସର ସବୁଠାରୁ ବଡ଼ ସତ୍ୟ। ଆଧୁନିକ ମଣିଷର ଅସନ୍ତୁଷ୍ଟିର କୌଣସି ସହଜ ଉତ୍ତର ନାହିଁ। ଏହା ଖୁବ୍ ପରିବ୍ୟାପ୍ତ। ସନ୍ତୁଷ୍ଟ ହେବା ମଣିଷ ପକ୍ଷେ ସମ୍ଭବପର ନୁହେଁ।